ସାଙ୍ଗମାନେ ଆଜି ଆମେ ଶୁଣିବା ସବଳ ଓ ଦୁର୍ବଳର କାହାଣୀ। ଗଙ୍ଗୁ ଓ ହୀରା ନାମକ ଦୁଇଟି ଷଣ୍ଢ ଥିଲେ। ଦୁଇ ଜଣ ଯାକ ସୁସ୍ଥ ସବଳ ଲମ୍ବା ଏବଂ ଦାଢ଼ୁଆ ଶିଙ୍ଗ ରଖିଥିଲେ। ଦିନେ ସେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ଗଙ୍ଗୁ କହିଲା, ମୁଁ ତୋ ଠାରୁ ଅଧିକ ବଳୁଆ। ଏହା ଶୁଣି ହୀରା କହିଲା, ନା ମୁଁ ତୋ ଠାରୁ ଅଧିକ ବଳୁଆ। ଏହାପରେ ଗଙ୍ଗୁ କହିଲା, ଦେଖ ହୀରା, ତୁ ମୋ ସାଙ୍ଗରେ ପ୍ରତିଯୋଗୀ ହୋଇପାରିବୁ ନାହିଁ, କାରଣ ମୁଁ ତୋ ଠାରୁ ବହୁତ ଅଧିକ ବଳୁଆ। ଏହା ଶୁଣି ହୀରା ଦୃଢ଼ ଭାବରେ କହିଲା, ନା ଗାଙ୍ଗୁ, ଆମେ ଦୁହେଁ ଲଢ଼ିଲେ ଯାଇ ତୁ ଜାଣିପାରିବୁ କି ମୁଁ ବଳୁଆ ବୋଲି। ତୁ ହାରିଯିବୁ। ଆମେ ଲଢ଼େଇ କରିବା। ଲଢ଼େଇ ପାଇଁ ତୁ ପ୍ରସ୍ତୁତ ହ। ଏହାପରେ ହୀରା ରାଗିଯାଇ ତା ଶିଙ୍ଗରେ ଗଙ୍ଗୁକୁ ଜୋରରେ ଠେଲି ଦେଲା। ଗଙ୍ଗୁ ବି ବଳୁଆ। ସେ ହୀରାକୁ ଆରପଟକୁ ଠେଲି ଦେଲା। ନିଜର ସମସ୍ତ ଶକ୍ତି ଲଗେଇ ସେମାନେ ପରସ୍ପର ଲଢ଼ିବାକୁ ଲାଗିଲେ। ଷଣ୍ଢ ଦୁଇ ଜଣ ଗୋଟିଏ ପୋଖରୀ ପାଖରେ ଲଢ଼ୁଥିଲେ। ସେହି ପୋଖରୀରେ ଏକ ବୁଢ଼ୀ ବେଙ୍ଗ ରହୁଥିଲା। ସେ ବେଙ୍ଗଟି ଏ ଦୁଇ ଷଣ୍ଢ ଲଢ଼ୁଥିବାର ଦେଖି ଭୟରେ ଶିହରି ଉଠିଲା। ବୁଢ଼ୀ ବେଙ୍ଗକୁ ଡରିଯିବାର ଦେଖି ଗୋଟିଏ ଛୋଟ ବେଙ୍ଗ ପଚାରିଲା, ଆଈ, ତୁ ଏତେ ଡରୁଛୁ କାହିଁକି? ଷଣ୍ଢ ଦୁଇ ଜଣ ତ ଲଢ଼ୁଛନ୍ତି। ସେ ତ ଆମ ଆଡ଼କୁ ଚାହୁଁ ବି ନାହାନ୍ତି। ତାହେଲେ ତୁ କାହିଁକି ଡରୁଛୁ? ଏହା ଶୁଣି ବୁଢ଼ୀ ବେଙ୍ଗଟି ଉତ୍ତର ଦେଲା, ହେ ମୋର ଟିକି ବେଙ୍ଗ, ତୁ କ'ଣ ଜାଣିନୁ? ଏ ଦୁଇ ଜଣଙ୍କ ଭିତରୁ ଜଣେ ଜିତିବ, କିନ୍ତୁ ଜିତିଥିବା ଷଣ୍ଢଟି ଏତିକିରେ ଛାଡ଼ିଦେବ ନାହିଁ। ସେ ହାରିଥିବା ଷଣ୍ଢକୁ ଏହି ପୋଖରୀକୁ ଠେଲି ଦେବ। ଏତେ ବଡ଼ ଷଣ୍ଢ ଏ ପୋଖରୀରେ ପଡ଼ିଗଲେ ଆମ ଭିତରୁ କେତେଜଣ ନିଶ୍ଚୟ ମରିଯିବା। ତେଣୁ ଚାଲ ଆମେ ଏହି ପୋଖରୀ ଛାଡ଼ି ପଳାଇବା ଓ ଆମ ଜୀବନ ବଞ୍ଚାଇବା। ବୁଢ଼ୀ ବେଙ୍ଗଟିର କଥା ସରିଛି କି ନାହିଁ, ଲଢ଼େଇରେ ଜିତିଥିବା ଗଙ୍ଗୁ ହୀରାକୁ ପୋଖରୀ ଭିତରକୁ ଠେଲିଦେଲା। ବହୁତ ବଡ଼ ଆବାଜଟିଏ କରି ହୀରା ପୋଖରୀରେ ପଡ଼ିଗଲା। ବୁଢ଼ୀ ବେଙ୍ଗ ଯେମିତି କହିଥିଲା, ସେହିଭଳି ଷଣ୍ଢ ଦ୍ୱାରା ଚାପି ହୋଇ କେତେକ ବେଙ୍ଗ ଚେପା ହୋଇଗଲେ ଓ ସାଙ୍ଗେ ସାଙ୍ଗେ ମରିଗଲେ। ଦୁଇ ମୂର୍ଖ ଷଣ୍ଢଙ୍କ ଝଗଡ଼ାରେ ବିଚରା ବେଙ୍ଗମାନଙ୍କର ମୃତ୍ୟୁ ହେଲା। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।